ଜାମଝାଡ଼ି ସାରଥୀ ପରିବାର ଆଜି ମହାନ ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣମୀ ଆଉ ପ୍ରଭୁଙ୍କର ପରମାତ୍ମା ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବଙ୍କର ଜନ୍ମଦିନ। ସେଇ ଜନ୍ମଦିନ ଉଦ୍ଦେଶ୍ୟରେ ଆମେମାନେ ଆସିଅଛୁ ବାସୁଦେବପୁର ବୃଦ୍ଧାଶ୍ରମ। ପ୍ରଭୁଙ୍କର ବାଣୀ ଥିଲା, ମାନେ ଗୋବିନ୍ଦକୁ ଦେଖ, ଗରିବକି ଦେଖ। ଗରିବୀକି ଦେଖିବୁ ମାନେ ଗୋବିନ୍ଦକୁ ଦେଖିବୁ, ଗୋବିନ୍ଦ ଦେଖିବୁ ମାନେ ଗରିବୀ ଦେଖିବୁ। ଖାଲି ଭଜନ କୀର୍ତ୍ତନ ଦ୍ୱାରା ହେବନି, କିଛି ଦାନ ଧର୍ମ ସେବା ଦ୍ୱାରା ବି ମାନେ ଆପଣ ଗୋବିନ୍ଦକୁ ପାଇପାରିବେ। ଏଇ ପ୍ରଭୁଙ୍କର ବାଣୀ ଦ୍ୱାରା ଆମେମାନେ ସବୁ ଏକତ୍ରିତ ହୋଇ ଆସିଛୁ ଆଜି। ମାନେ ରେସନ କିଛି ଦେଲୁ, କିଛି ଲୁଗାପଟା ଦେଲୁ ଆଉ କିଛି ଭୋଜନ ଫୋଜନ ଖୋଇଲୁ, ମାନେ ଖାଇବା ପାଇଁ କିଛି ଆଣିଥିଲୁ ଦେଲୁ। ଯାହା ହଉ, ସେମାନଙ୍କର ଆଶୀର୍ବାଦ ଭିକ୍ଷା ବି ଲାଭ କଲୁ ଆମେ। ଆଜ୍ଞା, ପ୍ରତିବର୍ଷ ଏଇଭଳି ଆମେ ଆଶ୍ରମକୁ ଆସୁଛୁ, ଆଶ୍ରମରେ ବି ଏଇ ପୂର୍ଣ୍ଣମୀ ଦିନ ଦେଉଛୁ। ଆଜି ବି ମହାନ ଏତେ ବଡ଼ ପର୍ବ ଆଜି ଆମର ଏଠି ମାନେ ବୃଦ୍ଧାଶ୍ରମ ଦିଆ ଚାଲିଛି, ସେଠି ବ୍ଲଡ଼ କ୍ୟାମ୍ପ ବି ଭଦ୍ରକରେ ଚାଲିଛି। ସେଠି ଭାଇମାନେ ବି ଯାଇଛନ୍ତି, ଆମର କିଛି ଭାଇ ଯାଇଛନ୍ତି ସେଠି ବ୍ଲଡ଼ ଦେଉଛନ୍ତି। ଆଉ ଏଇଭଳି ଆଜି ଦିନଟି ଆମେ ମାନେ ଦାନ ଧର୍ମରେ ପୂର୍ଣ୍ଣ ଇଏ କରିବୁ ବୋଲି ଆମେ ଆଗେଇ ଆସିଛୁ। ଆମେ ଜାମଜାଡ଼ି ସାରଥୀ ପରିବାର ତରଫରୁ ଆସିଛୁ। ସାରଥୀଙ୍କ ବାଣୀ ଥିଲା, ଗୋବିନ୍ଦକୁ ଦେଖ, ଗରିବକୁ ଦେଖ। ସେଥିପାଇଁ ଆମେ ବୃଦ୍ଧାଶ୍ରମ ବାସୁଦେବପୁରକୁ ସାରଥୀ ପରିବାର ତରଫରୁ ଆମେ ଆସିଥିଲୁ କିଛି ସାହାଯ୍ୟ ଦେବା ପାଇଁ। ଆଉ ବୃଦ୍ଧ ବାପା ମା ଅଛନ୍ତି, ସେମାନଙ୍କ ଠାରୁ କିଛି ସାହାଯ୍ୟ ଦେଲୁ, ଗୋଟେ ମାସ ଭଳି ରେସନ ଦେଲୁ ସେମାନଙ୍କୁ। ଆଉ ଅନୁଭବ ହେଉଛି ଏଇ ଯେଉଁ ପରମ୍ପରା ଯେଉଁ ରଖିଛନ୍ତି, ସାରଥୀ ଜନ୍ମଦିନରେ ସାହାଯ୍ୟ ସହଯୋଗ କରୁଛନ୍ତି, ଏଟା ସବୁଦିନ ପାଇଁ ବଜାୟ ରଖିବେ ନା? ସବୁଦିନ ପାଇଁ ବଜାୟ ରଖିବା ପାଇଁ ଆମର ଲକ୍ଷ୍ୟ, ସେଣିକି ପ୍ରଭୁଙ୍କ ଉପରେ ନିର୍ଭର। ସବୁ ବର୍ଷ ଆମେ ଆସିବା ପାଇଁ ଆମର ଲକ୍ଷ୍ୟ। ଆସିଅଛୁ ଜାମଝାଟି ସମିତିର। ଆମର ନିୟମ ପ୍ରଭୁ ବୁଝେଇଥିଲେ ଯେ ଯିଏ ଯାହା ପାରୁଛ କିଛି ଦାନ ଧର୍ମ କର। ଆଜି କାର୍ତ୍ତିକ ପୂର୍ଣ୍ଣିମା, ପ୍ରଭୁଙ୍କର ଜନ୍ମଦିନ, ସେଥିପାଇଁ ଆମେ ବାସୁଦେବପୁର ବୃଦ୍ଧାଶ୍ରମର କିଛି ମଉସା ମାଉସୀ ଅଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଛୁ। କିଛି ବସ୍ତ୍ର, କିଛି ରେସନ ନେଇ ଆସିଥିଲୁ, ଦେଲୁ ଆଉ ତାଙ୍କର କିଛି ସେବା ବି କଲୁ। ବହୁତ ଖୁସି ଲାଗିଲା। ଆଉ ଆମେ ଚାହୁଁଛୁ ପ୍ରଭୁଙ୍କ କୃପା ବା ଆଶୀର୍ବାଦ ଥିଲେ ଆମେ ପ୍ରତିବର୍ଷ ଏଇଭଳି ଏଇ ଆଶ୍ରମ ହଉ, ନଚେତ୍ ଏଇଭଳି ବୃଦ୍ଧାଶ୍ରମ ହଉ, ଯେଉଁଠି ହେଲେ ଆମେ ଯାଇକି କିଛି ସାହାଯ୍ୟ ସହାନୁଭୂତି କରିପାରିବୁ।